निजे नारायण निजे नारायण निजे नारायण चिंता कले प्रभु आसी जमुना कुले जमुना कुले जमुना काली प्रभात वासी बागुले कथि बिक्री कर कथि बिक्री कर कथि बिक्री कर यलुटी बेस वासी ना है Yeah.
कौन पटा लगी खंड पटा लगे कहे जानी ने बोध
ଧରି ଧରି ବାଜି ଆଉ କାକରିଆ ମାଲ ରଖ କାକରିଆ
कहिले गोपपुरे घर मथुरा को दधि विक्रय करबा पय में जाउ छु शासुर दिया घर हां हां ता पूर्व पाच को गले जाबो तो पुरा निवासी खटु छटी दास दासी लगे ना ये जदि तुम घर तुम पाखरे दास दासी माने खटुछंती तुमरो फणी की बेपार जड़े मालिक मथुरा को धीरे धीरे कर शेष कथा को खबरा जा जोड़े दरकार हम बोलते ଧୀବର ପୁଅ କହିଲେ ଯା ପାଖରେ ଦାସ ଦାସୀ ଖଟୁଛନ୍ତି ସେ କଣ ଦଧି ବେପାର କରି ଆସିଛନ୍ତି ଏ ବଉଳ ଯଦି ଗାଁରେ ଯେକୌଣସି ସରପଞ୍ଚ ଟିଏ ହେଇଥାଉ ବା ରଜାଟିଏ ହେଇଥାଉ ଯଦି କାମ ପଇଲା କଣ ରଜା ପାଇ ଯାଉ ସରପଞ୍ଚ ପାଖକୁ ସବୁ ଆସୁଛନ୍ତି ସରପଞ୍ଚ କଣ ତାଙ୍କ ଘରକୁ ଯାଉନାହାନ୍ତି ଏ ବଉଳ ସେମିତି ମୋର ଆଜି କାମ ପଡିଛି ମୁଁ ଗପରୁ ମଥୁରାକୁ ଯାଉଛି କଂସ ରାଜା ମତେ ଦହି ଦୁଧ ଅର୍ଡର କରିଛନ୍ତି ଏ ବଉଳ ଧୀବର ପୁଅ କହିଲେ କଣ ନା ତମେ ଯଦି ଦାସ ଦାସୀ ତମ ପାଖରେ ଖଟୁଛନ୍ତି ତମେ କାହିଁକି ଦହି ବେପାର କରୁଛ ଆଜ୍ଞା ଯେକୌଣସି ଅଛି ଜାତି ହେଉଛି ଆମର ଗୌର ତେଣୁ କରି ମୁଁ ଯଦି ଗୌର ଜୀବିକା କରିବିନି ଦହି ସର ଲବଣ ଯଦି ବିକ୍ରି କରିବିନି ତାହେଲେ ଗୌର ଜାତି ହୋଇ ମୋର ଲାଭ କଣ ଧୀବର ପୁଅ ଯଦି ଜାତିରେ କେଉଟ ହୋଇ ଯଦି ମାଛ ଚାଙ୍ଗ ବିକିବେନି ତାଙ୍କର କେଉଟ ପଣିଆର ମର୍ଯ୍ୟାଦା କୋଉଠି ରହିଲା ଖାଲି ଗପପୁର ହେଉଛି ଗାଈ ପ୍ରବଳ
किंतु मथुरा पुर रे महिषी प्रबल जेहेतु सेइति पई आज्ञा मथुरा पुर पर दही पकि कह जाउ अच्छा अच्छा हो ए पियो कहिले कथा को दे हसला बुझी आज्ञा कहिले सरपंच जागर काम थिबो लोक जाने सरपंचता घर को आसे आज्ञा के समय रे आसे जो समय रे इलेक्शन होय थे भोट भोट न बाबा से आसे
ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିଲେ କଣ ଗୋପୀ ଦଳ ଲେଖିଲେ ଏମାନେ କହିଲେ ଯେ ଗୋପପୁରରୁ ଆମେ ନାରୀ ଆସିଅଛୁ ହେ ହଉ ହଉ କହିଲା କାମିନୀ କହିଲା ଯେ ନାରୀ ନାରୀ କହିଲେ କହିଲା କାମିନୀ ସଙ୍ଗେ କଲେ ଭାବ ଏକେ ଦେଖ ସାଙ୍ଗ ବାବୁଲ ଏଟା ଡାଲୁ କରୁଛି ପ୍ରଭା।
ଯେତେବେଳେ ଯଜ୍ଞ ହୋଇଥିଲା ଗୋପାଳୁଣୀଟି ଦରକାର ଥିଲା। ସେତେବେଳେ କଣ ହୋଇଥିଲା ନା ନାରୀଟି ଲୋଡ଼ା ହୋଇଥିଲା, ତେଣୁ ନାରୀଟି ଆସିଲା ପରେ ତାଇ ବିବାହ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେଣୁ କରି ନରୀଙ୍କର ପଦସେବା କରିଗଲେ ତ କିଛି ଅସୁବିଧା ହେବ ନାହିଁ। ଭଗବାନଙ୍କର ଅଙ୍ଗ ସଙ୍ଗ କରି ଆମେ ଦ୍ୱାପର ଯୁଗରେ ଗୋପୀ ହୋଇ ଜନ୍ମ ହୋଇଛେ, ତେଣୁ କରି ଆମକୁ ତ ପାର କରିଦେଲେ କିଛି ଅସୁବିଧା ହେବ ନାହିଁ। ଆଉ ଶୁଣ ରେ ନାଉରୀ ମନ ସ୍ଥିର କରି ସତ୍ୟ ବଚନକୁ କହିରେ, ସତ୍ୟ ଅଟୁ ଆମେ ନାରୀ, ପାରି କରି ଦିଅ ଯମୁନା ନଈରେ, ପାର କରି ଦିଅ ଯମୁନା ନଈରେ, ଅସୁବିଧା ନ ହେବ ତୀରେ। ଶୁଣ ସାଧୁ ସଙ୍ଗମେ ଜ୍ଞାନ ବଢ଼େ, ପ୍ରଭୁ ପାଶ ଶ୍ରାବକ ଛିଡ଼େ।
ତେଣୁ ଏଠି ଏସବୁ ପୁରାଣ ଏବଂ
बुझिले कि भागवत कहले बुझिबेनि चलु खाली सुनतु खाली रंग रहस्य दरकार काहे सुनतु जरी सुनतु टिके सुनतु आज्ञा पर दुर्गा शत्रुता सुनतु खाली कहले जे परम ब्रह्म को जपिना एई माने सब मुक्ति पाइ छथि मु प्रथमे कहथि जे नारी को सेवा कले भवसागर पारि हेबे कोन नारी मानकर सेवा को नाउ के पारि होइ नाथि के कहो जे सुनो टिके खाली टिके नाम सर्वदा राधा नामे प्रिया सुधा
ବୁନିଆଦି ଚଉଦ ପୋଷିବି ପାର ଭାଜିବେ ମତେ ଖାଲି ଭଜିଲେ ଅନ୍ୟ କାହାକୁ କହିବେ ନଥିଲେ ମତେ ଭଜିଲେ ଏ ରାଧାକୁ ଭଜିଲେ ସଂସାର ବାଧା ଲାଗିବ ରାଧାକୁ ଆଉ ରଣିଆ କଳି ପ୍ରସଙ୍ଗକୁ ଯିବା ମା ବୁଝିଲେ ନାହିଁ ସମସ୍ତ